ନମସ୍କାର। ଆଜି ହେଉଛି ପବିତ୍ର ରଥଯାତ୍ରା। ଏଇ ରଥଯାତ୍ରା ଉପଲକ୍ଷେ ଆମେ ବର୍ତ୍ତମାନ ଅଛୁ ଆଜି ଆସିକିରି ଡେଲାଙ୍ଗ ବ୍ଲକ କୁଆପଦାର। ଏଇ ଦେଖନ୍ତୁ, ଡେଲାଙ୍ଗ ବ୍ଲକର କୁଆପଦା ଗୋଟେ ଗାଁ। କୁଆପଦାର ଗାଁର ଏଇ ହେଉଛି ପାହାଡ଼ ଗୋଟେ, ଏଇଟା ଧ୍ୱଜା ପାହାଡ଼ ନାମରେ ପରିଚିତ। କୁମୁକା ନୋଟା, କୁମୁକା ଜଙ୍ଗଲ, ସଂରକ୍ଷିତ ଜଙ୍ଗଲ। ଏଇଥିରେ ଧ୍ୱଜା ପାହାଡ଼ ଯେଉଁ ଦେଖୁଛନ୍ତି, ଏ ଧ୍ୱଜା ପାହାଡ଼ ହେଉଛି କାହିଁକି ନାମିତ ହେଇଛି ନା, ଏଇଠି ପାହାଡ଼ ଉପରୁ କେଉଁଠି ଦେଖିଲେ ଜଗନ୍ନାଥଙ୍କର ଧ୍ୱଜା ଦେଖାଯାଏ। ତେଣୁକରି ଧ୍ୱଜା ପାହାଡ଼ ନାମରେ ପରିଚିତ ଏ ପାହାଡ଼ କୁଆପଦା ଗାଁର। ଏଠି ବଣିବକ୍ରେଶ୍ୱର ମନ୍ଦିର ବି ଅଛି। ଆଉ ଓଡ଼ିଶାର ଗୋଟେ ବଡ଼ ଗାଁ ଘୋରଡ଼ିଆକୁ ଏଠି ଯାଇପାରିବେ। ଆଉ ଏଠି ବିଭିନ୍ନ ଦର୍ଶନୀୟ ସ୍ଥାନ ଅଛି। ଆପଣ ଧ୍ୱଜା ପାହାଡ଼କୁ ଦେଖନ୍ତୁ। ଯଦି ଏଇ ଡେଲାଙ୍ଗ ପଟ୍ଟନାୟକ ରାସ୍ତାରେ ଯାଉଛନ୍ତି, ଏ ଧ୍ୱଜା ପାହାଡ଼ ଦେଖନ୍ତୁ। ବଣିବକ୍ରେଶ୍ୱର ଗୋଟେ ଐତିହାସିକ ମନ୍ଦିର ଏଠି ଅଛି, ବଣିବକ୍ରେଶ୍ୱର ମନ୍ଦିର। ସେ ମନ୍ଦିର ଭିତରକୁ ଯାଆନ୍ତୁ। ଐତିହାସିକ ଗାଁ ତରା ପୋଖରୀ ବି ଅଛି, ଘୋରଡ଼ିଆର ସବୁଠୁ ବଡ଼ ପୋଖରୀ ତରା ପୋଖରୀ। ଏଇ ତିନୋଟି ଜାଗା ଏଠି ଆପଣ ଦେଖିପାରିବେ। ପଟ୍ଟନାୟକିଆ ଡେଲାଙ୍ଗ ଖୋର୍ଦ୍ଧା ପଟ୍ଟନାୟକିଆ ରାସ୍ତାର ମୁଖ୍ୟ ରାସ୍ତାରେ ଏଇଟା ପଡ଼ିବ, କୁଆପଦା ଗାଁରେ ଧ୍ୱଜା ପାହାଡ଼। ଆପଣ କେବେ ଆସୁଛନ୍ତି, ଯଦି ଏଇ ରାସ୍ତାରେ କ୍ରସ୍ କରୁଛନ୍ତି, ତାହେଲେ ଏଇଠି ଆସିବେ, ଦେଖିବାର ସୁଯୋଗ ନିଅନ୍ତୁ। ନମସ୍କାର।